ଆଜି ଏ ଘଟଣା ଘଟିଲା ମୋର ଜୀବନର ସବୁ ନେଇଗଲେ 4-5 କୋଟି ଟଙ୍କା ଠକ ହବ ଆପଣ ମାନେ ଜାଣିଥିବେ ଆଉ କିଛି ନାହିଁ ନିଆ ବି ଲିପୁନି ଏତେବେଳେ ପର୍ଯ୍ୟନ୍ତ ଆପଣ ଯେତେବେଳେ ଯାହା ଦେଇଥିଲେ ଭଗବାନ ସବୁ ନେଇଗଲେ। ତାଙ୍କୁ ପଚାରିବା ପାଇଁ ଯଦିଓ ଦୁଃଖ ଲାଗୁଛି ତାଙ୍କରି ଆଖି ଆଗରେ ଜଳି ପୋଡି ସବୁ ପାଉଁଶ ହେଇଗଲା। କେତେ ପରିଶ୍ରମ କରିକି ଗୋଟେ ଏତେ ବଡ ଗୋଦାମ କରିଥିଲେ, ଗୋଟେ ବ୍ୟବସାୟ କରିଥିଲେ, 15-20 ଲୋକଙ୍କୁ ନିଯୁକ୍ତି ମଧ୍ୟ ଦେଇଥିଲେ, ତାଙ୍କ ଆଖି ଆଗରେ ଜଳି ପୋଡି ପାଉଁଶ ହେଇଯାଉଛି। ସୁଭାଷ ବାବୁ ଯିଏକି କାନ୍ଦୁଛନ୍ତି ତାଙ୍କୁ ପଚାରିବା ପାଇଁ ଦୁଃଖ ଲାଗୁଛି, ତଥାପି ଟିକେ ମୁଁ ପଚାରିବା ପାଇଁ ଚେଷ୍ଟା କରୁଛି। ସୁଭାଷ ବାବୁ ଏଭଳି ପଚାରିବା ପାଇଁ ଦୁଃଖ ଲାଗୁଛି। ରାତି ତମାମ ଅଗ୍ନିଶମ ବିଭାଗ ନିଆଁ ଲିଭେଇବା ପାଇଁ ଚେଷ୍ଟା କରୁଛି। ମୁଁ କଣ ବୋଧେ ଭଗବାନଙ୍କ ପାଖରେ କିଛି କରିଥିଲି, ଆଜି ମତେ ଦଣ୍ଡ ଦେଲେ। ମୋ ଜୀବନରେ ଯାହା କରିଥିଲି ସବୁ ନେଇଗଲେ। ମୁଁ ବହୁତ କଷ୍ଟ କରି କରିଥିଲି, କାହାଠୁ ଟଙ୍କାଟେ ଚୋରି କରିନି କି କାହା ଟଙ୍କା କିନ୍ତୁ ଆଜି ଏ ଘଟଣା ଘଟିଲା ମୋର ଜୀବନର ସବୁ